ଜଗତସିଂହପୁର ଜିଲ୍ଲାର ପୂଜନ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟ ବହୁତ ପୁରୁଣା, ହେଲେ ମଧ୍ୟ ଶିକ୍ଷା ଅଧିକାର ଆଇନ ଅନୁସାରେ ଯାହା ସବୁ ରହିବା କଥା ସ୍କୁଲମାନଙ୍କରେ ସେହିସବୁ ନାହିଁ। ନା ପିଲାମାନଙ୍କ ପାଇଁ ଖେଳ ପଡ଼ିଆ, ନା ଖେଳ ସାମଗ୍ରୀ, ନା ଲାଇବ୍ରେରୀ ଅଛି, ନା ଶ୍ରେଣୀ ଅନୁସାରେ ଶିକ୍ଷକ ଆଉ ଶିକ୍ଷୟତ୍ରୀ ଅଛନ୍ତି। ଆଉ ସ୍କୁଲକୁ ଲାଗି ଦୁଇଟା ପୋଖରୀ ଅଛି, ପିଲାମାନେ ଯେତେବେଳେ ଯାଆନ୍ତି ଗୋଡ଼ ବସିଲେ ପଡ଼ିଯାଏ, ବର୍ଷା ହେଲେ ସେ ପାଣି ଫୁଲ ହେଲେ ସେଥିପାଇଁ ଅସୁବିଧା ହେଉଛି। ଆମେ ଗୋଟେ କ୍ଲାସ୍ରେ ଦୁଇଟା କ୍ଲାସ୍ରେ ଦୁଇଟା ଦୁଇଟା ହେଲେ ଆଉ ଗୋଟେ କ୍ଲାସ୍ ଆଉ ତିନିଟା କ୍ଲାସ୍ରେ ଫାଙ୍କା ହେଉଛି, ସେଥିପାଇଁ ଆମକୁ ଆଉ ଗୋଟେ ଟିଚର୍ ଦରକାର। ପିଇବା ପାଣିର ସୁବିଧା ଅଛି? ଅଛି, କିନ୍ତୁ ସେ ପାଣି ପିଇବାକୁ ଅଦରକାର। ପାଇଖାନା ଅଛି ସ୍କୁଲରେ? ହଁ ଅଛି, କିନ୍ତୁ ପୁଅ ପିଲାମାନେ ଅଛି, କିନ୍ତୁ ଝିଅ ପିଲାମାନେ ନାହିଁ। ପଡ଼ିଆ ଅଛି, କିନ୍ତୁ ପଡ଼ିଆ କେବେ ସଫା ହେବ, ବର୍ଷା ହେଲେ କାଦୁଅ ହେଲେ ଖେଳିବା ଅସୁବିଧା ଅଛି, ଆଉ ଖେଳ ସାମଗ୍ରୀ କିଛି ନାହିଁ। ମୁଁ ଏଇ ସ୍କୁଲରେ ମୋର ପ୍ରାଥମିକ ଶିକ୍ଷା ଲାଭ କରିଥିଲି। ମୁଁ ପାଠ ପଢ଼ିଲା ବେଳେ ଯେଉଁ ସମସ୍ୟା ଥିଲା ବର୍ତ୍ତମାନ ସେହି ସମସ୍ୟା, ମୁଁ ଚାହେଁ ଏ ସମସ୍ୟାର ଯଥାଶୀଘ୍ର ସମାଧାନ ହେବ। ଟିଚର କେତେ ଅଛନ୍ତି, ପିଲା ସଂଖ୍ୟା କେତେ? ପିଲା ଆମର 39, ଟିଚର ଆମେ 2 ଜଣ ଅଛୁ, କ୍ଲାସ୍ 5। କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି? ମଲ୍ଟି କ୍ଲାସ୍ ନେଉଛୁ, ମଲ୍ଟି କ୍ଲାସ୍ ନେଇକି ପ୍ରଥମ ଦ୍ୱିତୀୟ ତୃତୀୟ ଜଣଙ୍କୁ ଚତୁର୍ଥ ଜଣ ଆସୁଛନ୍ତି। ଯେଉଁ ଡିଫରେଣ୍ଟ ଟଏଲେଟ୍ ରହିବା କଥା ସିଷ୍ଟମ ହେଇନି, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି? ମୋ ନାଁ ନରେଶ କୁମାର ଚୌଧୁରୀ, ମୁଁ ସିଆସି ଆମର ବୋରିକି ନୋଡାଲ ଟ୍ରଷ୍ଟର ପୂଜନ ବ୍ଲକ। 11 ସ୍କୁଲ ଅଛି ଆମର, ପ୍ରାଇମେରୀର 11 ସ୍କୁଲ। ରୁଲ୍ ଆମର ସର୍ବଶିକ୍ଷା ଅଭିଯାନର ଆରମ୍ଭ ହେଇଛି, ତାଙ୍କର ଯେଉଁ ଯେଉଁ କ୍ରାଇଟେରିଆ ସବୁ ଅଛି ସେଇ ଅନୁସାରେ ବିଦ୍ୟାଳୟ ପିଲାଙ୍କୁ ଚାଲିଛି। ଆଉ ଆପଣଙ୍କର ଯେଉଁ ପାଇଖାନା ପାଇଁ ବାଳିକାମାନଙ୍କର ବ୍ୟବସ୍ଥା କ'ଣ କରାଯିବ ବୋଲି ଚିନ୍ତା କରାଯାଇଛି? ପ୍ରାୟ ଆମର ଯେଉଁ ରହିଲା ଅବଶିଷ୍ଟ 9 ସ୍କୁଲ, ସେ 9 ଯାକ ସ୍କୁଲରେ ଆମର ବି ବାଳିକାମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ସୁବିଧା ହେଇଛି, କିନ୍ତୁ ଏ 2 ସ୍କୁଲର ପାଇଖାନା ପାଇଁ ଆସିନାହିଁ, ଟଙ୍କା ଆସିନାହିଁ। ଆପଣ ମଧ୍ୟ ସେଇ 2 ସ୍କୁଲ ଯାଇଛନ୍ତି, ଯାହାଫଳରେ କି ଆମେ ଟିକେ ଦେଖୁଛୁ ଯେ ଆମର ଯେଉଁ 2 ସ୍କୁଲ ନାହିଁ ଆପଣମାନେ ସେଇଠି ପହଞ୍ଚୁଛନ୍ତି। ଦୀର୍ଘ ବର୍ଷ ହେଲାଣି ବିଦ୍ୟାଳୟ ହେଲାଣି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଏହି ସମସ୍ୟାର ସମାଧାନ ପାଇଁ ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଜିଲ୍ଲାରେ ଜଗତସିଂହପୁର ଜିଲ୍ଲାରେ ଥିବା ଜିଲ୍ଲା ନିରୀକ୍ଷକ ଭୀମସେନ ବିଶ୍ୱାଳ, ତାଙ୍କ ନମ୍ବର ହେଉଛି 0889575783 01। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଏ ସ୍କୁଲରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁରୋଧ ପାଇଁ।